ଆଉ ଶୁଭୁନି କମାର ଶାଳରେ ଠକ୍ ଠକ୍ ଶବ୍ଦ। ଦିନେ ଯେଉଁ କମାର ଶାଳରେ ଦିନ ରାତି କାମ ଚାଲୁଥିଲା, ଆଧୁନିକ ଯୁଗରେ ଏବେ ତାହା ନିରବି ଯାଇଛି। ନବରଙ୍ଗପୁରରେ 500ରୁ ଅଧିକ ପରିବାର କମାର କାମ କରି ପେଟ ପାଟଣା କରିଥାନ୍ତି। କୋଦାଳ ଠାରୁ ଆରମ୍ଭ କରି ଲଙ୍ଗଳ, ଶଗଡ଼ ବଳା, ଦା, କଟୁରୀ, ପନିକି ଆଦି ତିଆରି କରୁଥିଲେ, କିନ୍ତୁ ହାତ ତିଆରି କାମ ସ୍ଥାନ ନେଇଛି ମେସିନ। ମେସିନରେ ଖୁବ୍ କମ୍ ସମୟରେ ଭଳିକି ଭଳି ସାମଗ୍ରୀ ତିଆରି ହୋଇପାରୁଛି, ଫଳରେ କମାରଙ୍କ ବେପାର ଠପ୍ ହୋଇପଡ଼ିଛି। ଅନେକ କମାର ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଇବାକୁ ବସିଲେଣି। ଆତୁ ଦାଦି ଆଇ ଦିନର କଥା ଆଇ କର୍ତ୍ତରେ ଲାଇ ଆୟା ବୁଆ ଫୁନି ଫସ୍ତ ଫସଲାଇ ଚାର ଆଠନା କମାଇଲେ। ଆଗତୁ ତ ରେଟ୍ ରହିଲା, ଏବେ ତ ରେଟ୍ ନାହିଁ ଚାର ଆଠନା। ଏବେ ଏଇ ସେଠୁ କମାଇଲେ ପୁଣି 50-60 ଟଙ୍କା ଚଲ୍କେ ନା ହୋଇଛି ଜିଗର ପରିବାର ବୁତି କଲିକରି କାଇବୁ। ସରକାର ପୁଣି ଆମକେ କିନ୍ ସାହାଯ୍ୟ କରିଲେ ହଇ ତା ସାହାଯ୍ୟ ନା କରସି ଯେ କେନ୍ତା କରି ଚଲୁ ଆମେ। ଆଗେ ତ ଏତେ ହେଲା ହାଇକି ଆଗର ଯୁଗେ କିନି ଭଲସେ ଆମେ ବିକା ବିକି କରି ପୁଣି ଆମେ ଫାଇତେ ରହିଲୁ। ଏବେ ତ ସବୁ ମେସିନ୍ ଯୁଗ ଆଇଲା ଅଛେ, ମେସିନ୍ ଯୁଗ ଲାଗି ସବୁ ଆମର ଲୋକର ସାମାନ ନା ନେଇକରି ସବୁ ମେସିନ୍ ତାନିଲେ ଆନବାଦ। ସେଟା ଲାଗି ଆମର ଇଏ କୁଟୁମ୍ବ ଆମର ପରିବାର ବି ଯେତେ କମାଇବୁ ଅଛି ଆମେ 50-60-70-80-100 ଟଙ୍କା ବି ଆମେ ସେତିକି ତାନେ ବି ଚଲ୍କେ ନା ପାରଲୁନି ଆଜ୍ଞା। ଇଟା ଛାଡ଼ି ଆମେ ଅନ୍ୟ ଦାଦା ବି କେବେ ବୁତି କୁଲି କରି ଖାଇପାରବୁ ଅଛେ, ସେତିକି ତାନେ ଆମେ ବି ଚଲାଇବୁ ଅଛି ନା। ଇ ଦାଦା ତି ଆମେ ବେଶୀ ଫାଇଦା ନା ପାଇବୁ ଅଛି କି ଆମର ପରିବାରକେ ଆମେ ପୋଷି ନା ପାରବୁ। ହଜି ଯିବାକୁ ବସିଲାଣି ହାତ ତିଆରି ଲୁହା ସାମଗ୍ରୀ, ଚାହିଦା କମୁଥିବାରୁ ବନ୍ଦ ହେବାକୁ ବସିଲାଣି ବେପାର। ଏପରିକି କମାର ଶାଳ ଚଳାଇବା ପାଇଁ ଆବଶ୍ୟକ କାଠ କୋଇଲା ଏବେ ମହଙ୍ଗା ପଡ଼ୁଛି, ତେଣୁ କମାର ଶାଳ ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଯୁଗର ପରିବର୍ତ୍ତନ ଯେତିକି କଷ୍ଟ ଦେଇଛି, ମହାମାରୀ କରୋନା ଜୀବନ ଜୀବିକାକୁ ସେତିକି ଶକ୍ତ ଧକ୍କା ଦେଇଛି। ସରକାର ଇତି ପଚାରବା ଲୋକ ନାହିଁ, ସରକାର ମିଶା ନି ସରକାର ପଚାରିଲେ ତ ଗୋଟେ ଚାରଣା ମିଲ୍ଟା କାରି କାଇ ଏଇଟା ଇ ପାଠ ସାଠ ପଡ଼ାଇଲୁ ଅଛି କିନ୍ ଲଗା ନାଇଁ ଅନଗର ଲଗା କୁଲି ବୁତି କରି ପିଲା ଟୋକେ ଚାକିରି ପାକରି ଦେଲେ ମିଶାର ଗୋଟେ ଚାରଣା ବର୍ତ୍ତାଇ। କିଏ ବୁଝିବ କମାରଙ୍କ ଦୁଃଖ, କମାର ଶାଳ ତଳେ ଚାପି ହେବାକୁ ବସିଲାଣି କମାରଙ୍କ ଭାଗ୍ୟ। କୁଳ ବ୍ୟବସାୟକୁ ଆପଣାଇ ଚଳିବା କଷ୍ଟକର ହୋଇପଡ଼ିଛି, ତେଣୁ ଧୀରେ ଧୀରେ ଅନେକ କମାର ବୃତ୍ତି ଛାଡ଼ିବାକୁ ବସିଲେଣି, ହଜିବାକୁ ବସିଲାଣି କମାର ଶାଳ। ଯୁଗର ପରିବର୍ତ୍ତନ ସହ ପରିବର୍ତ୍ତନ ହେବାରେ ଲାଗିଛି ପାରମ୍ପରିକ ଜୀବିକା। ଦିନରାତି କଷ୍ଟ ପଡ଼ି ଲୁହାରେ ଲହୁ ଢାଳି ଏବେ ଚିନ୍ତାରେ କମାର ପରିବାର। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଆର୍ଗସ୍ ନ୍ୟୁଜ୍।